ଗୁଡ୍ ମର୍ଣ୍ଣିଂ ଚିଲଡ୍ରେନ୍। ପିଲାମାନେ ତୁମ ଅଷ୍ଟମ ଶ୍ରେଣୀ ସାହିତ୍ୟ ସୁରଭି ବହିର ପାଠ 1 ବା ଚାପ୍ଟର 1 ଗୋଟେ କବିତା। ପ୍ରଥମ କବିତା ହେଲା ଆସ ଉତ୍କଳୀୟ। ଏଇ କବିତାର କବି ହେଉଛନ୍ତି ଜାତୀୟ କବି ବୀରକିଶୋର ଦାସ। ପ୍ରଥମେ ଆମେ ଏଇ ଆସ ଉତ୍କଳୀୟ କବିତାକୁ ଆବୃତ୍ତି କରିବା ପୂର୍ବରୁ ଆମ ତାଙ୍କ ଲିଖିତ ଜାତୀୟ କବି ବୀରକିଶୋର ଦାସଙ୍କ ବିଷୟରେ କିଛି ଜାଣିବା। ବୀରକିଶୋର ଦାସ ଓଡ଼ିଆ ସାହିତ୍ୟରେ କବି ବୀରକିଶୋର ଦାସ ଜାତୀୟ କବି ଭାବରେ ପରିଚିତ। ଦେଖ ତାଙ୍କ ଫଟୋ। ସେ 1896 ମସିହା ନଭେମ୍ବର ମାସ 23 ତାରିଖରେ ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ପୁନଙ୍ଗ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଏକାଧାରରେ ଜଣେ ଦେଶବତ୍ସଳ, ମାନବବାଦୀ, ଗାନ୍ଧୀ ଦର୍ଶନବାଦୀ ତଥା ଉଗ୍ର ଜାତୀୟବାଦୀ କବି ଥିଲେ। ସ୍ୱାଧୀନତା ସଂଗ୍ରାମର ବହ୍ନି ଶିଖାକୁ ପ୍ରଜ୍ୱଳିତ କରିବା ଉଦ୍ଦେଶ୍ୟରେ ସେ ସରଳ, ତରଳ ଓ ସାବଳୀଳ ଭାଷାରେ କବିତାମାନ ରଚନା କରିଥିଲେ। ତାହା ଦ୍ୱାରା ଓଡ଼ିଶାର ପୁରପଲ୍ଲୀରେ ଆବାଳ ବୃଦ୍ଧ ବନିତା ଉଦ୍ବୁଦ୍ଧ ହୋଇ ପତଙ୍ଗ ପରି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। କବିଙ୍କ ଦ୍ୱାରା ଲିଖିତ ପୁସ୍ତକ ଗୁଡ଼ିକ ହେଉଛି ମୋହନବଂଶୀ, ବିଦ୍ରୋହୀ ବୀଣା, ଫୁଲଚନ୍ଦନ, ବୀର ଗୀତିକା, ଯେଉଁଟାକି ସ୍ୱାଧୀନତା ସଂଗ୍ରାମ ସମର ରଚନା ପ୍ରଭୃତି ପ୍ରଧାନ। ଆସ ଉତ୍କଳୀୟ କବିତାଟି କବିଙ୍କ ଦ୍ୱାରା ଲିଖିତ ବୀର ଗୀତିକା କବିତା ସଂକଳନରୁ ଆନିତ। ତ ଜାତୀୟ କବି ବୀରକିଶୋର ଦାସଙ୍କ ବିଷୟରେ ଜାଣିଲ। ଏବେ ଦେଖ ଆସ ଉତ୍କଳୀୟ। ଆସ ଉତ୍କଳୀୟ ଅର୍ଥ ଉତ୍କଳମାନଙ୍କୁ କବି ଏହି ଲେଖା ମାଧ୍ୟମରେ ଆହ୍ୱାନ କରିଛନ୍ତି ବା ଡାକିଛନ୍ତି, କହିଛନ୍ତି। ଆସ ଡାକିଛନ୍ତି। ଉତ୍କଳ ଓଡ଼ିଶାର ଅନ୍ୟ ନାମ ଜାଣିଛେ ଉତ୍କଳ, କଳିଙ୍ଗ, ଉତ୍କଳବାସୀମାନଙ୍କୁ ଡାକିଛନ୍ତି। ଏହି କବିତା ପଢ଼ିବା ପୂର୍ବରୁ ତୁମମାନଙ୍କୁ ଆମର KN ଓଡ଼ିଆ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଦେଖ ପିଲାମାନେ, ଏହି କବିତାଟିକୁ ମୁଁ ତାଳ, ଲୟ ଓ ସ୍ୱରରେ ଆବୃତ୍ତି କରୁଛି। ତୁମେ ତାକୁ ଲକ୍ଷ୍ୟ କର। ତାପରେ ତୁମେ ଘରେ ଅଭ୍ୟାସ କରି ଆସି ଶ୍ରେଣୀରେ ବୋଲିବ। ଘରେ ବୋଲି ଅଭ୍ୟାସ କରିବ, ଶ୍ରେଣୀରେ ବୋଲିବ। ପ୍ରଥମେ ଦେଖ ମୁଁ କେମିତି ବୋଲୁଛି। ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା। ସ୍ମରଣେ ଯାହାର ଗରବେ ତୁହର, ଆପେ ଆପେ ନଇଁ ପଡ଼ିବ ମଥା। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ, ଗଲେଣି ଉଭେଇ ଅମର ପଥେ। ଯଶ କି ତାଙ୍କର ହେବ କି ମଳିନ, ଅମଳିନ ପରା ତାହା ଜଗତେ। ପାଇକ ପୁଅର ଗାରିମା ଯାଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସେ ଜାତି ଦାୟାଦ ଆମେ ତ ସରବେ, ବୋଳି ହେବା ଅଙ୍ଗେ ସେହି ବିଭୂତି। ତୁଷାଳି ପ୍ରାନ୍ତରେ ଦିନେ ବହିଥିଲା, ସମରେ ବୀରର ରକତ ନଈ। ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ, ପଚାରିଲେ ମାଟି ଯିବ ତ କହି। ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯହିଁ, ସ୍ଫୁରୁଥିଲା ପ୍ରତି ଅନ୍ତର ଭରି। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ଜାତି ପାଇଁ ଦିନେ ବାଳୁତ ଧରମା, ଝାସିଥିଲା ପ୍ରାଣ ସାଗର ଜଳେ। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ତ୍ୟାଗ ଆଦରଶ ଜାତିର ମହତ୍ୱ, ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେହି। ତରପଣ କର ସେ ନାମ ଉଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ। ପିଲାମାନେ ବର୍ତ୍ତମାନ ତ କବିତାଟା ଶୁଣିଲ। ତମେ କବିତାଟାକୁ ବିଭିନ୍ନ ସ୍ୱରରେ, ମଧୁର ସ୍ୱରରେ ବୋଲିପାରିବ।
ପ୍ରଥମେ ଦେଖ ଆମେ କବିତାରେ କ'ଣ କ'ଣ ଦେଇଛି ଆମେ ବୁଝିବା। ଏଇ ବୁଝିବା ଭିତରେ ମୁଁ ତୁମର କଠିନ ଶବ୍ଦ ଗୁଡ଼ିକର ଅର୍ଥ କହିଦେବି। ଆସ ଉତ୍କଳୀୟ ଅର୍ଥ ଉତ୍କଳବାସୀମାନେ ଆସ ବା ଶୁଣ ଡାକୁଛନ୍ତି। ଆସ ଉତ୍କଳୀୟ ଶୁଣେ ସର୍ବେ ମିଳି ଏ ଦେଶ ଜାତିର ପୂର୍ବ କଥା। ଡାକୁଛନ୍ତି ଏ ଉତ୍କଳୀୟମାନେ ତମେ ସମସ୍ତେ ମେଳ ହେଇ ଆସ ଶୁଣିମା ଶୁଣ ଏ ବିଷୟ ତମ ଦେଶ ଏ ଦେଶ ଜାତିର ପୂର୍ବ କଥା ବା ପୁରୁଣା କଥା ଏ ଜାତିର ପୂର୍ବ କଥା ତମେ ଶୁଣ ମନ ଦେଇକି। କ'ଣ ସ୍ମରଣେ ଯାହାର ଗରବେ ତୋହାର ଆପେ ଆପେ ନଈ ପଡ଼ିବ ମଥା। ଆମ ଏଇ ଉତ୍କଳମାନେ ଶୁଣ ଆମ ଦେଶ ଜାତିର ପୂର୍ବ କଥା ତମେ ଶୁଣିବ ସ୍ମରଣ କଲେ ତମ ସ୍ମରଣେ ଯାହାର ଗରବେ ତୋହର ଆପେ ଆପେ ନଈ ପଡ଼ିବ। ଏ କଥା ଶୁଣିଲେ ଆପେ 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 ତମ ମଥା ନଇଁଯିବ ମଥା ତ ମୁଣ୍ଡ ନଇଁଯିବ। ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଅମର ପଥେ ଯଶ କି ତାଙ୍କର ହେବ କି ମଳିନ ଅମଳିନ ପରା ତାହା ଜଗତେ। ଆମେ ଜାଣିଛେ ବକ୍ସି ଜଗବନ୍ଧୁ ସେ ଜଣେ ସ୍ୱାଧୀନ ସଂଗ୍ରାମୀ। ଚନ୍ଦନ ହଜୁରୀ ଜାଣିଛେ ଚନ୍ଦନ ହଜୁରୀ ମଧ୍ୟ ଖୋର୍ଦ୍ଧା ରାଜଗୁରୁଙ୍କ ପାଖରେ ସେ ଥିଲେ ରାଜଗୁରୁ ଥିଲେ। ବକ୍ସି ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ମରିଗଲେଣି ସତ ଗଲେଣି ଉଭେଇ ଅମର ପଥେ ଗଲେଣି ଉଭେଇ ଅମର ପଥ ତାଙ୍କ ସବୁ ପଥ ସେ ଯାଇଛନ୍ତି ଅମର ପଥ ସେ ମରି ସୁଦ୍ଧା ଆଜି ଅମର ତାଙ୍କ ପଥ ଉଭେଇ ଗଲେ ସୁଦ୍ଧା ଯଶ କି ତାଙ୍କର ହେବ କି ମଳିନ ଅମଳିନ ପରା ତାହା ଜଗତେ। ଇଏ ଦେଶ ପାଇଁ ଆମ ଭାରତବାସୀ ପାଇଁ ଜୀବନ ତ୍ୟାଗ କରିଛନ୍ତି। ତେଣୁ ଜୀବନ ତ୍ୟାଗ କରି ସାରା ଜୀବନ ବା ସାରା ଜୀବନ ଥିବା ପର୍ଯ୍ୟନ୍ତ ମଣିଷ ଏଇ ସଂସାର ଥିବା ପର୍ଯ୍ୟନ୍ତ ତାଙ୍କୁ ସମସ୍ତେ ଲୋକମାନେ ଝୁରୁଥିବେ ମନେ ପକାଉ ତାଙ୍କର ଯଶ ଆଜି ମଧ୍ୟ ସେ ମରି ସୁଦ୍ଧା ତାଙ୍କ ଯଶ ଆମେ ଗାଉଛେ ଗାଇବେ ମଧ୍ୟ। ଯଶ କି ତାଙ୍କର ହେବ କି ମଳିନ ଅମଳିନ ପରା ତାହା ଜଗତେ। ତାଙ୍କ ଯଶ କେବେ ମଳିନ ହେବନି ଅମଳିନ ହୋଇ ରହିବ ସାରା ଜଗତରେ ବା ସାରା ସଂସାରରେ ମରି ସୁଦ୍ଧା ଅମର ହୋଇ ରହିଛନ୍ତି। ପାଇକ ପୁଅର ଗାରିମା ଯାଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି ସେ ଜାତି ଦାୟାଦ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେହି ବିଭୂତି। ପାଇକ ପୁଅର ଗାରିମା ଯାଥିଲା ପାଇକ ବିଦ୍ରୋହ ଆମେ ଜାଣିଥିଲେ ପାଇକମାନେ ବିଦ୍ରୋହ କରିଥିଲେ ଦେଶର ସ୍ୱାଧୀନତା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଥିଲେ। ପାଇକ ପୁଅର ଗାରିମା ପାଇକ ପୁଅର ଯେଉଁ ଗାରିମା ଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି ସ୍ୱାଧୀନତା ପାଇଁ ସେମାନେ ଆହୁତି ଦେଲେ। ସେ ଜାତି ଦାୟାଦ ଆମେ ତ ସରବେ ସେଇମାନଙ୍କର ଦାୟାଦ ଆମେ ସେଇମାନଙ୍କର କୁଟୁମ୍ବ ସେଇମାନଙ୍କର ଆମ ଭାଇ ବନ୍ଧୁ କୁଟୁମ୍ବ ଆମେ ସମସ୍ତେ ବୋଳି ହେବା ଅଙ୍ଗେ ସେହି ବିଭୂତି। ତାଙ୍କର ପାଦ ଧୂଳି ବା ତାଙ୍କର ବିଭୂତିକୁ ଆମେ ତାଙ୍କର ଏକୁ ଆମେ ବୋଳି ହେବା। ତୋଷାଳି ପ୍ରାନ୍ତରେ ଦିନେ ବହିଥିଲା ସମରେ ବୀରର ରକତ ନଈ। ତୋଷାଳି ପ୍ରାନ୍ତ ଆମେ ଜାଣିଛେ ମୌର୍ଯ୍ୟ ସମ୍ରାଟ ଅଶୋକଙ୍କ ସାଙ୍ଗରେ ତୋଷାଳି ଥିଲା ଏକ ଅଂଶ। ସେଇ ଜାଣିଥିବା ଆମେ ସେଇ ସମର ଯୁଦ୍ଧରେ ବୀରମାନଙ୍କ ରକ୍ତ ନଈଥିଲା ବହେ ବୀରର ମୃତ୍ୟୁବରଣ କରି ସେଇ ନଦୀ ପାଖରେ ସେ ପାଖରେ ଗୋଟେ ନଦୀ ପାଖରେ ସ୍ୱାଧୀନତା ପାଇଁ ପ୍ରାଣ ଦେଲେ ଯେତେ ପଚାରିଲେ ମାଟି ଯିବ ତ କେହି। ଏଇ ସ୍ୱାଧୀନତା ପାଇଁ ସ୍ୱାଧୀନତା ସଂଗ୍ରାମରେ ଜୟଲାଭ କରିବା ପାଇଁ କେତେ ସଂଗ୍ରାମ ସେଇ ସମରରେ ଯୁଦ୍ଧରେ ବହୁତ ସ୍ୱାଧୀନତା ପାଇଁ ପ୍ରାଣ ଦେଇଥିଲେ। ପଚାରିଲେ ସେଇ ମାଟି ନିଶ୍ଚୟ କହିବ ସେଇ କଥା। ତା ପରବର୍ତ୍ତୀ ପଦ ଦେଖ ଶାନ୍ତି ମୈତ୍ରୀ ପ୍ରୀତି ପୂତ ବାହିଁ ଯହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା କାହିଁ କେଉଁ ଦେଶ ହେବ ତା ସରି। ଆମ ଦେଶ ଭିତରେ କ'ଣ ଥିଲା ଶାନ୍ତି ଥିଲା ମୈତ୍ରୀ ଭାବ ଥିଲା ପ୍ରେମ ଭାବ ଥିଲା ପ୍ରୀତି ଭାବ ଥିଲା ପୂତବାଣୀ ଏଇ ଯେଉଁ ଶାନ୍ତି ମୈତ୍ରୀ ପ୍ରୀତିର ଯେଉଁ ପବିତ୍ର ବାଣୀ ପୂତବାଣୀ ମାନେ ପବିତ୍ର ବାଣୀ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି ପ୍ରତ୍ୟେକଙ୍କ ଅନ୍ତରରେ ୟା ସ୍ଫୁରୁଥିଲା ବା କହୁଥିଲା ପବିତ୍ର ବାଣୀ ଶୁଣୁଥିଲା। ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା କାହିଁ କେଉଁ ଦେଶ ହେବ ସାରି। ଅହିଂସା ବଳରେ ଆମେ ଦେଶକୁ ସ୍ୱାଧୀନତା ଆଣିଥିଲେ ଅହିଂସା ମନ୍ତ୍ରରେ ଦେଲା ଯେଉଁ ଦୀକ୍ଷା କାହିଁ କେଉଁ ଦେଶ ହେବ ତା ସରି ଅର୍ଥ ଆମ ଏ ଭାରତ ମାତା ସାଙ୍ଗରେ କେହି ସରି ହେବେ ନାହିଁ। ଆସ ଉତ୍କଳମାନେ ଶୁଣ ଆମ ଏ ଭାରତ ମାତାର ସାଙ୍ଗରେ କେହି ତା ସାଙ୍ଗେ ସମାନ ହେବେନି ଭାରତ ସାଙ୍ଗରେ କେହି ସମାନ ହେବେ ନାହିଁ।
ଜାତି ପାଇଁ। ଆଉ କ'ଣ ଦେଖ କିଏ କ'ଣ ଦେଇଛି ସ୍ୱାଧୀନ ସଂଗ୍ରାମ ପାଇଁ, କିଏ କ'ଣ କରିକିରି ଆଜି ସ୍ମରଣୀୟ ହୋଇ ରହିଛନ୍ତି। ଜାତି ପାଇଁ ଦିନେ ବାଳୁତ ଧରମା, ଝାସି ଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ଜାତି ପାଇଁ ଦିନେ, ଏଇ ଭାରତ ଜାତି ପାଇଁ, ଓଡ଼ିଆ ଜାତି ପାଇଁ ଦିନେ ବାଳୁତ ଧରମା, ବାଳକ ଧର୍ମପଦ ବା ଧର୍ମପଦ ସାଗର ଯେଉଁ ମନ୍ଦିରର ମୁଣ୍ଡି ମାରି ସାଗରକୁ ଡେଇଁ ପଡ଼ିଥିଲା, ସମୁଦ୍ରକୁ ଡେଇଁ ପଡ଼ିଥିଲା। ସମସ୍ତେ ଜାଣିଥିବ, ଗପ ଆକାରରେ ଶୁଣିଥିବ, ବାପା ମା ଯାଈଙ୍କଠୁ ଶୁଣିଥିବ। ଲିଭିବ କି ତାର ଅଲିଭା କାହାଣୀ, ଥିବା ଯାଏ ନର ଧରଣୀ ତଳେ। ଏ ପୃଥିବୀରେ ମଣିଷ ଥିବା ପର୍ଯ୍ୟନ୍ତ ତାର ଯେଉଁ କାମ କରି ଯାଇଛି, ଅଲିଭା କାହାଣୀ କେବେ ଲିଭିବ ନାହିଁ। ଲିଭିବ କି ତାର ଅଲିଭା କାହାଣୀ ଦେଇଛି। ତ୍ୟାଗ ଆଦର୍ଶ ଜାତିର ମହତ୍ଵ, ଦେଶ ପାଇଁ ଦେଲା ନିଜକୁ ବଳି। ତ୍ୟାଗ ଆଦର୍ଶ ଜାତିର ମହତ୍ଵ ପାଇଁ ଦେଶ ପାଇଁ ଦେଲା ନିଜକୁ ବଳି। ଏ ନିଜକୁ ବଳି ଦେଲା, ନିଜକୁ ତ୍ୟାଗ କରିଦେଲା ଏଇ ଦେଶ ଓ ଜାତିର ମହତ୍ଵ ରଖିବା ପାଇଁ, ମାନ ମହତ୍ଵ ରଖିବା ପାଇଁ ଦେଶ ପାଇଁ ଦେଲା ନିଜକୁ ବଳି। ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ଏ ଗୋପବନ୍ଧୁ, ଆମେ ଯାହାକୁ ଉତ୍କଳମଣି ଗୋପବନ୍ଧୁ କହୁଛେ, ଦୁଃଖୀ ଦରିଦ୍ରର ସେ ବନ୍ଧୁ, ଦୁଃଖୀ ଦରିଦ୍ରମାନଙ୍କୁ ସେ ସାହାଯ୍ୟ କରୁଥିଲେ। ତାର ମହିମା ଆମେ କଳ୍ପନା କରି ପାରିବାନି। ସେ ପୁଅ ମହିମା ହେବ କି କଳି, ତାହାର ମହତ୍ଵ ଆମେ କେହି ବୁଝିପାରିବାନି। ବାଜି ରାଉତର ନାଁ ଲୁଚି ନାହିଁ, ମୁକତ ପଥର ସୈନିକ ସେଇ। ବାଜି ରାଉତ ଆମେ ଜାଣିଛେ, ଇଂରେଜମାନେ ବାଜି ରାଉତ, ନୀଳକଣ୍ଠପୁରର ବାଜି ରାଉତ, ନଦୀ କୂଳରେ ସେ ନାଆ ବହି ପେଟ ପୋଷେ। ଇଂରେଜ ଲୋକମାନେ ସେଇ କରି ଆସି ତାକୁ ଡଙ୍ଗା ଆଣିବା ପାଇଁ ଡାକିଥିଲେ, ସେ ଶୁଣିନଥିଲା। ବାଜି ରାଉତର ନାଁ ଲୁଚି ନାହିଁ, ସେ ଶୁଣିନଥିଲା। ତାଙ୍କୁ ତେଣୁ ଇଂରେଜମାନେ ବନ୍ଧୁକ ମାରି ତାକୁ ମାରି ଦେଇଥିଲେ। ତେଣୁ ମୁକତ ପଥର ସୈନିକ ସେହି ବାଜି ରାଉତ, ନୀଳକଣ୍ଠପୁରର ଭୁବନ ନୀଳକଣ୍ଠପୁର, ଢେଙ୍କାନାଳ ଜିଲ୍ଲାର ଭୁବନ ନୀଳକଣ୍ଠପୁରର ବାଜି ରାଉତର ନାଁ ଆଜି ଯାଏଁ ଲିଭି ନାହିଁ। ଆଜି ସିଏ ବି ମନେ ରହିଅଛି। ମୁକତ ପଥର ସୈନିକ ସେଇ, ମୁକ୍ତିପଥର ସେ ସୈନିକ ସାଙ୍ଗେ ସମାନ। ତର୍ପଣ କର ସେ ନାମ ଉଚାରି, ସ୍ୱାଧୀନ ସଂଗ୍ରାମ ପୁରାଣ ପୋଇ। ଆମେ ତର୍ପଣ କରୁଛେ, ଆମେ ଆମ ପୂର୍ବପୁରୁଷମାନଙ୍କୁ, ଆମର ପିତୃପୁରୁଷମାନଙ୍କୁ ଆମେ ଯେହେତୁ ପାଣି ଆଉ ରାଶି ଫାଶି ସବୁ ଅର୍ପଣ କରି ତାଙ୍କ ନାଁ ଉଚ୍ଚାରଣ କରି ଆମେ ତର୍ପଣ କର ସେ ନାମ, ତମାନଙ୍କ ନାମ ଉଚ୍ଚାରି କରି ତର୍ପଣ କର। ସ୍ୱାଧୀନ ସଂଗ୍ରାମ ପୁରାଣ ଫେଇ, ସ୍ୱାଧୀନ ସଂଗ୍ରାମ ଯେଉଁ ଫେରି ପାଇଛେ, ସ୍ୱାଧୀନ ଭାବ ପାଇଛେ ବା ସ୍ୱାଧୀନତା ଫେରି ପାଇଛେ, ସେଥିପାଇଁ ଆମେ ତାଙ୍କ ନାମ ଉଚ୍ଚାରଣ କରି ଆମେ ତିଳ ତର୍ପଣ, ପାଣି ତିଳ ତର୍ପଣ କରିଛେ ସେମାନଙ୍କ ନାମ ତର୍ପଣ କର। ତେଣୁ ପିଲାମାନେ ଏଇ କବିତାଟାକୁ ବିଭିନ୍ନ ସ୍ୱରରେ ତମେ ବୋଲିକିରି ତମେ ତାର ମାଧୁର୍ଯ୍ୟ ପାଇପାରିବ। ଦେଖ ଏଇ କବିତାଟିରେ କେତେ ଛବି ରହିଛି। ଦେଖ ପ୍ରଥମେ ଦେଖ, ଆସତ କୋଳିଆ ଯେଉଁ ଡାହାଣ କରି ଅଛି, ଏ ବୀର ସୁରେନ୍ଦ୍ର ସାଏ, ବୀରେନ୍ଦ୍ର ସୁରେନ୍ଦ୍ର ସାଏ ଦେଖିଲ। ତାପରେ ଏକରେ ଦେଖ ପିଲାମାନେ ଭାରତ ମାତା ପାଇଁ କର୍ମ କରୁଛନ୍ତି। ତାପରେ ତେଣୁ ଏଇମାନଙ୍କ ବିଷୟରେ ତ ତମେ ସବୁ ଜାଣିଲ। ତାପରେ ଇଏ ଦେଖ, ଇଏ ଯେଉଁ ବାଜି ରାଉତ, ଏଇ ଯେଉଁ ମାନେ କ'ଣ ବାଜି ରାଉତ, ସେ ଯେଉଁ ଡଙ୍ଗା ବାହୁଛି, ଇଂରେଜମାନେ ତାକୁ ଡାକୁଛନ୍ତି, ସେ ଶୁଣୁନାହିଁ, ବନ୍ଧୁକ ମାରୁଛନ୍ତି। ଏଇଟା ହେଲା ତମର, ଏଇଟା ଦେଖ ମନ୍ଦିର, ଧର୍ମପଦ ଡେଇଁ ପଡ଼ୁଛି ସାଗର କୂଳକୁ ଡେଇଁ ପଡ଼ୁଛି। ଏଇଥିରୁ ତମେ ଜାଣୁଛ ଉତ୍କଳୀୟମାନଙ୍କୁ ସିଏ ଆହ୍ୱାନ କରୁଛନ୍ତି, ହେଲା ତ। ତେଣୁ ତୁମେମାନେ ଏଇ କବିତାଟିକୁ ଆମ ଆବୃତ୍ତିରେ ଏବଂ ବୁଝେଇବାରେ ତମେ ନିଶ୍ଚିତ ଭଲ ଲାଗିଥିବ। ତେଣୁ ତମେ ଏଇ କବିତାକୁ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଏବଂ ସେୟାର କରିବ। ଯଦି ତମେ କରିବା ସାଙ୍ଗେ ସାଙ୍ଗେ ତୁମର ଭାଇ ଭଉଣୀ ବନ୍ଧୁବାନ୍ଧବ ସମସ୍ତ ସାଙ୍ଗେ ସେୟାର କରିବ ଏବଂ ସେମାନଙ୍କୁ କହିବ ସେମାନେ ସବସ୍କ୍ରାଇବ୍ କରିବେ। ଏବଂ ଆଗାମୀ ଭିଡ଼ିଓରେ
ତୁମେ ଏହି ବିଷୟର ପ୍ରଶ୍ନ ଉତ୍ତର ପାଇପାରିବ। ଥ୍ୟାଙ୍କ ୟୁ ଭେରି ମଚ୍।